ଜୟ ଜଗନ୍ନାଥ ସାଙ୍ଗମାନେ। ଯେହେତୁ ବହୁତ ଜୋରରେ ଥଣ୍ଡା ପଡ଼ିଛି, ମୁଁ ଆଜି ତିଆରି କରିବି ଗୋଟେ ହେଲ୍ଦି ମାଣ୍ଡିଆ ସୁପ୍। ପ୍ରଥମେ ମୁଁ ଏଠି ନେଇଯାଇଛି କଟା ରସୁଣ, ଅଦା, କଞ୍ଚା ଲଙ୍କା। ଭଲ ଭାବରେ ଭାଜିଦେଲା ପରେ ମୁଁ ଏଠି କଟା ପିଆଜକୁ ପକାଇ ଭଲ ଭାବରେ ଭାଜି ନେଇଛି। ତାପରେ ମୁଁ କାଟିକି ରଖିଥିବା ପରିବା, ଯେମିତି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ପକାଇ ଭଲ ଭାବରେ ଭାଜି ନେଇଛି। ପରିବା ଯେମିତି ଭଲ ଭାବରେ ଆମର ସିଝିଯିବ, ଗୋଟେ ଚାମଚ ଲୁଣ ଦେଇଦେବା। ତାପରେ ଏପଟ ସେପଟ କରି ତାକୁ ଟିକେ ଘୋଡ଼େଇ ଦେବା, ଯେମିତି ଆମର ପରିବାଟି ଜଲ୍ଦି ସିଝିଯିବ। ଆଉ ପରିବା ଭଲ ଭାବରେ ସିଝିଗଲା ପରେ ସେଥିରେ ପାଣି ଦେଇଦେବା। ପାଣି ଦେଇ ଟିକେ ଆମେ ଏପଟ ସେପଟ କରିବା। ଯେମିତି ଆମର ପାଣିଟି ଫୁଟିଯିବ, ଆମେ ସେଥିରେ 2-3 ଚାମଚ ମାଣ୍ଡିଆ ପାଉଡ଼ରକୁ ଭଲ ଭାବରେ ଗୋଳେଇ ସେଥିରେ ଦେଇଦେବା। ଭଲ ଭାବରେ ଘାଣ୍ଟିଦେବା, ଯେମିତି ମାଣ୍ଡିଆଟି ଆମର ବିଣ୍ଡା ହେବନି। ତାପରେ ମୁଁ ଏଠି ନେଇଯାଇଛି ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ସୋୟା ସସ୍। ତାପରେ ମୁଁ ଏଠି ମ୍ୟାଗି ମସଲା ଟିକେ ନେଇଯାଇଛି, ଗୋଲମରିଚ ଗୁଣ୍ଡ ଆଉ ବିଟ ଲୁଣ। ଆମର ମାଣ୍ଡିଆ ସୁପ୍ ପୁରା ଫୁଟିକି ରେଡ଼ି ହେଇଯାଇଛି। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇ ଭଲ ଭାବରେ ଗୋଳେଇ ଦେବା ଆଉ ଗରମ ଗରମ ମାଣ୍ଡିଆ ସୁପ୍ ସର୍ଭ କରିବା। ଛୋଟ ପିଲା ତ ଏହାକୁ ଆରାମରେ ଖାଇପାରିବେ। ମାଣ୍ଡିଆ ନ ଖାଉଥିବା ଲୋକ ବି ୟାକୁ ପୁରା ଆରାମସେ ଖାଇପାରିବ। ଜୟ ଜଗନ୍ନାଥ।